ଆଜି ହେଉଛି ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ। 1863 ମସିହା ଜାନୁଆରୀ 12 ତାରିଖରେ କୋଲକାତାରେ ଜନ୍ମଗ୍ରହଣ କରିଥିଲେ ସ୍ୱାମୀ ବିବେକାନନ୍ଦ। ଗୁରୁ ଶ୍ରୀ ରାମକୃଷ୍ଣ ପରମହଂସଙ୍କ ସଂସ୍ପର୍ଶରେ ଆସିବା ପରେ ଜ୍ଞାନର ନୂଆ ମାର୍ଗ ପାଇଥିଲେ ଏହି ମହାନ ବ୍ୟକ୍ତିତ୍ୱ। ସାରା ବିଶ୍ୱ ପାଇଁ ପାଲଟି ଯାଇଥିଲେ ଆଦର୍ଶ। ଦେଶର ଯୁବପିଢ଼ିଙ୍କୁ ଦେଖାଇଥିଲେ ସଠିକ୍ ମାର୍ଗ। ତେଣୁ ଆଜିର ଦିନକୁ ଜାତୀୟ ଯୁବ ଦିବସ ରୂପେ ପାଳନ କରାଯାଉଛି। ଏହି ଅବସରରେ ରାଜ୍ୟ କ୍ରୀଡ଼ା ବିଭାଗ ପକ୍ଷରୁ ଏକ ଗଣଦୌଡ଼ର ଆୟୋଜନ ହୋଇଥିଲା। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ୍ରୁ ବାହାରିଥିଲା ମିନି ମାରାଥନ। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଭାରତବର୍ଷର ଯେତିକି ଯୁବକ ଅଛନ୍ତି, ଯେଉଁମାନେ କି ଦେ ଆର୍ ଆୱାର ଷ୍ଟ୍ରେଙ୍ଗଥ, ଏମାନଙ୍କୁ ନେଇକି ଆମେ ନିଶ୍ଚୟ ମୁଁ ଆଜି ସମସ୍ତଙ୍କୁ ଅନୁରୋଧ କରିବି, ସବୁ ଯୁବକମାନଙ୍କୁ, ଯେ ଦେଶ ଗଠନରେ ଲାଗନ୍ତୁ ଏବଂ ବିବେକାନନ୍ଦ ଯାହା ଆମକୁ ଯେଉଁ ମାର୍ଗ ଦେଖାଇଛନ୍ତି, ଯେଉଁ ଯାହା କହିଛନ୍ତି, ସେଗୁଡ଼ାକୁ ଯଦି ଆମେ ପାଳନ କରିବା, ନିଶ୍ଚୟ ଭାବେ ଆମେ ଭାରତବର୍ଷକୁ ଭଲ ଭାବରେ ଗଢ଼ି ତୋଳିପାରିବା। ସ୍ୱାମୀ ବିବେକାନନ୍ଦଙ୍କ ସହ 56ତମ ଜୟନ୍ତୀ ଅବସରରେ କଟକବାସୀ ବିବେକାନନ୍ଦଙ୍କ ସ୍କୃତିଚାରଣ କରିଛନ୍ତି। ଏନେଇ କଟକରେ ଥିବା ରାମକୃଷ୍ଣ ମିଶନ ପରିସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଛାତ୍ରଛାତ୍ରୀଙ୍କ ମଧ୍ୟରେ ସ୍ୱାମୀ ବିବେକାନନ୍ଦଙ୍କ ନୀତି ଆଦର୍ଶକୁ ପ୍ରତିଫଳିତ କରିବା ପାଇଁ ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରାଯାଇଛି।